ଗପ ହେଉଛି କୁଟିଳ ବୁଦ୍ଧିବାଲା ଦୋକାନୀ, ଯାହାର ବୁଦ୍ଧି ଥିବ ଅଧିକ। ଜଣେ ପଣ୍ଡିତ ଆଉ ଜଣେ ସାଧୁ ଥିଲେ। ଦୁହେଁ ସାଙ୍ଗ ହୋଇ ବୁଲି ବାହାରିଲେ। ଗରମ ଦିନ ଥିଲା ପୁରା। ଦିପହର ବେଳ ଦୁହିଁଙ୍କୁ ଶୋଷ କଲା, କିନ୍ତୁ ଆଖପାଖରେ କେଉଁଠି ପାଣି ନଥିଲା। ଭୋକ ବି ଲାଗୁଥିଲା। ମନକୁ ମନ ଭାବି ଭାବି ଦୁଇ ଜଣ ଆଗକୁ ଯାଉଥାନ୍ତି। ରାସ୍ତାରେ ଜଣେ ତେଜରାତି ଦୋକାନୀ ସହିତ ସେମାନଙ୍କର ଦେଖା ହେଲା। ସେ ବି ଶୋଷିଲା ଓ ଭୋକିଲା ଥିଲା। ତିନିଏ ମିଶି ଠିକ୍ କଲେ ଯେ ରାସ୍ତାରେ ଯାହା କିଛି ଖାଇବାକୁ ମିଳିବ ସମାନ ସମାନକୁ ବାଣ୍ଟି ନେବେ। ତିନିଜଣ ଯାକ ଯାହା ଯାହା ମିଳିବ ବାଣ୍ଟିକି ଖାଇବେ। ଚାଲୁ ଚାଲୁ ବାଟରେ ଗୋଟିଏ ଆଖୁ କ୍ଷେତ ପଡ଼ିଲା। ପ୍ରଥମେ ପଣ୍ଡିତ କ୍ଷେତରେ ପହଞ୍ଚିଲେ ଓ କହିଲେ, ନାରାୟଣ ନାରାୟଣ। ଆଖୁ ଚାଷୀ ଭାବିଲା, ଏ ଭିକାରୀ ଗୁଡ଼ାକ କୋଉଠୁ ଚାଲି ଆସିଛନ୍ତି। ଏଠାରେ ତ କିଛି ଭର୍ତ୍ତି ଭଣ୍ଡାର ନାହିଁ ଯେ ତାଙ୍କୁ ଦେଇଦେବେ ଓ ଚାଲିଯିବେ। ସେ ବ୍ରାହ୍ମଣଙ୍କୁ ତଡ଼ିଦେଲା। ଏବେ ଲେଙ୍ଗୁଟି ପିନ୍ଧା ସାଧୁ ଥିଲେ, ସେ କ୍ଷେତରେ ପହଞ୍ଚି କହିଲେ, ଅଲେଖ ନିରଞ୍ଜନ। ଏକଥା ଶୁଣି କୃଷକ ଭାବିଲା, ଏ ଅଭାଗା ଦେଶରେ ଏମିତି ହାତ ପତାଇବା ଲୋକେ କମ୍ ନାହାନ୍ତି। ଏବେ କାହାକୁ ଦେବି। ସେ ବାବାଜୀଙ୍କୁ ବି ତଡ଼ିଦେଲା। ଏବେ ତେଜରାତି ଦୋକାନର ପାଳି ପଡ଼ିଲା। ସେ କ୍ଷେତ୍ରରେ ପହଞ୍ଚିଲା ଓ କୃଷକକୁ ପଚାରିଲା, ଶ୍ରୀମାନ, ଏ ଆଖୁରୁ କେବେ ଗୁଡ଼ ତିଆରି ହେବ? କୃଷକ କହିଲା, ସେଠଜୀ, ଆପଣ କେବେ ଗୁଡ଼ କିଣିବେ? ଦୋକାନୀ କହିଲା, ଏଇ 100 ମହଣ ଖଣ୍ଡେ। କୃଷକ ମନକୁ ମନ ଭାବିଲା, ୟାକୁ ଯେ କହନ୍ତି ଭାଗ୍ୟ। କୃଷକ ଓ ସେଠଜୀ ଦୁହେଁ ମିଶି ଗୁଡ଼ର ଦାମ ଠିକ୍ କଲେ ଓ ଓଜନ କରିବାର ଦିନ ମଧ୍ୟ ପକ୍କା କଲେ। ବିଦାୟ ନେବା ପୂର୍ବରୁ ଦୋକାନୀ କହିଲା, ଶ୍ରୀମାନ, ସଉଦା ତ ଠିକ୍ ହୋଇଗଲା, କିଛି ନମୁନା ଦେବନି କି? କୃଷକ 20ଟି ବଢ଼ିଆ ଆଖୁ ଓପାଡ଼ି ଦୋକାନୀ ହାତରେ ଦେଲା। ଫେରିବା ପରେ ବଣ୍ଟାବଣ୍ଟି କାମ ଆରମ୍ଭ ହେଲା। ସମସ୍ତଙ୍କୁ ସମାନ ସମାନ ଭାଗ ମିଳିବା ଦରକାର। କିନ୍ତୁ କୁଟିଳ ଦୋକାନୀ ଗୋଟେ କୌଶଳ କଲା। କିଛି ଚିନ୍ତା କରୁଥିବା ଦେଖାଇ ହୋଇ ସେ କହିଲା, ଶୁଣ ବନ୍ଧୁଗଣ, ଶାସ୍ତ୍ରରେ ଲେଖା ହୋଇଛି କି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ଆମ ପ୍ରଥମ ଭାଗ ଦେବା। ଏହା କହି ସେ 20ଟି ଆଖୁର ଉପରି ଭାଗ କାଟି ପଣ୍ଡିତଜୀଙ୍କୁ ଦେଇଦେଲା। ପଣ୍ଡିତଜୀ ନିଜ ଭାଗକ ଖୁସିରେ ସ୍ୱୀକାର କଲେ। ପୁଣି ଦୋକାନୀ କହିଲା, ଶାସ୍ତ୍ରରେ ଲେଖା ଅଛି କି ଦୋକାନୀକୁ ମଝି ଭାଗ ମିଳିବା ଦରକାର। ଏହା କହି ସେ ଆଖୁ ଖଣ୍ଡର ମଝି ଭାଗ କାଟି ନିଜ ପାଇଁ ରଖିଦେଲା। ଏବେ ଆଖୁର ତଳ ଭାଗକ ଥିଲା। ଦୋକାନୀ କହିଲା, ଶାସ୍ତ୍ରର ତୃତୀୟ ବଚନ ଏହା କି ସାଧୁ ମହାରାଜଙ୍କ ପାଇଁ ଚେରବାଲା ଅଂଶ ସବୁଠାରୁ ଭଲ। କାରଣ ଚେରରେ ଅସଲ ଶକ୍ତି ରହିଛି। ସେଥିରୁ ଜଡ଼ିବୁଟି ତ ତିଆରି ହୋଇଛି। ଦୋକାନୀ କୌଶଳ କରି ରସରେ ଭରପୁର ଭାଗକ ନିଜ ପାଇଁ ରଖିଲା। ପଣ୍ଡିତ ଓ ସାଧୁଙ୍କୁ ବି ସେ ଖୁସି କରିଦେଲା। ସମସ୍ତେ ଆନନ୍ଦରେ ନିଜ ନିଜ ଘରକୁ ଫେରିଲେ।